କୁନ୍ତଳା କୁମାରୀ ସାବତ ଭାରତର ସ୍ଵାଧୀନତା ସଂଗ୍ରାମ ସମୟରେ କୁନ୍ତଳା କୁମାରୀ ସାବତ ଓଡ଼ିଶାରୁ ପ୍ରତିଷ୍ଠିତ ହୋଇଥିବା ମହିଳା କବି ମାନଙ୍କ ମଧ୍ୟରୁ ଜଣେ ଥିଲେ ସେ ଫେବୃୟାରୀ ଆଠ ଉଣେଇଶହ ମସିହାରେ ଜଗଦଲପୁରରେ ଜନ୍ମ ଗ୍ରହଣ କରିଥିଲେ ସେ ଉଣେଇଶହ ପଚିଶ ମସିହାରେ ଉତ୍କଳ ଭାରତୀ ସମ୍ମାନରେ ସମ୍ମାନିତ ହୋଇଥିଲେ ସେ ଜଣେ ବହୁମୁଖୀ ପ୍ରତିଭାଧାରୀ ବ୍ୟକ୍ତିତ୍ୱ ଥିଲେ ଜାତି ଭେଦଭାବ ଦୂର କରିବା ପାଇଁ କାର୍ଯ୍ୟ କରିଥିଲେ ଏବଂ ବାଲ୍ୟ ବିବାହ ମହିଳାଙ୍କ ପ୍ରତି ଭେଦଭାବ ବିରୋଧରେ ଲେଖିଥିଲେ ଧନ୍ୟବାଦ